ଦେଶରୁ ହଟିଲା ଆଉ ଏକ ଉପନିବେଶବାଦର ପ୍ରତୀକ। ପୋର୍ଟ ବ୍ଲେୟାର ନାଁ ବଦଳି ହେଲା ଶ୍ରୀ ବିଜୟପୁରମ୍। ସାରା ଦେଶରେ ଏବେ ଭାରତୀୟ ମୂଳ ପରିଚୟକୁ ନେଇ ଚର୍ଚ୍ଚା। କେବେ ଓଡ଼ିଆ ଅସ୍ମିତାର ରଙ୍ଗରେ ରଙ୍ଗୀନ ହେବ ରେଭେନ୍ସା? ରେଭେନ୍ସା ନାଁ ପରିବର୍ତ୍ତନ ସପକ୍ଷରେ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କର ବଳିଷ୍ଠ ଯୁକ୍ତି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ? ଦେଶରେ ଗୋଟିଏ ବି ନାହିଁ ଉପନିବେଶବାଦର ଚିହ୍ନ ବହନ କରୁଥିବା ୟୁନିଭର୍ସିଟି। ରେଭେନ୍ସା ନାଁ ବଦଳାଇ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ କରିବାକୁ ଉଠିଲା ଦାବି। ନାଁ ପରିବର୍ତ୍ତନକୁ ବିରୋଧ କରୁଥିବା ବିଜେଡି ପ୍ରଥମ ଥର ବିତର୍କକୁ କଲା ସ୍ୱାଗତ। ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟାରର ନାଁ ପରିବର୍ତ୍ତନ କରି ଶ୍ରୀ ବିଜୟପୁରମ୍ କରିଛନ୍ତି ଭାରତ ସରକାର। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଲେଖିଛନ୍ତି, ଦେଶକୁ ଗୁଲାମୀର ସମସ୍ତ ପ୍ରତୀକରୁ ମୁକ୍ତି ଦେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପରୁ ପ୍ରେରିତ ହୋଇ ଆଜି ଗୃହ ମନ୍ତ୍ରାଳୟ ପୋର୍ଟ ବ୍ଲେୟର ନାଁ ଶ୍ରୀ ବିଜୟପୁରମ୍ କରିବାକୁ ନିଷ୍ପତ୍ତି ନେଇଛି। ଶ୍ରୀ ବିଜୟପୁରମ୍ ନାମ ଆମ ସ୍ୱାଧୀନତା ସଂଘର୍ଷ ଏବଂ ଏଥିରେ ଆଣ୍ଡାମାନ ଓ ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି। ବୃହତ୍ତର ଓଡ଼ିଶା ଗଠନ ହେଲା 1949ରେ, ମୟୂରଭଞ୍ଜ ମିଶିଲା ଜାନୁଆରୀ 1 ତାରିଖରେ। ତାପରେ ଓଡ଼ିଶା ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ହେଇଛି, ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ପଣ୍ଡିତ ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ଅବସ୍ଥାରେ ବହୁ ସମୟରେ ବିଭିନ୍ନ ପ୍ରତ୍ୟେକ ଦଶନ୍ଧିରେ ଏ ସମ୍ପର୍କରେ ଛାତ୍ରମାନେ ବିଶେଷ କରି ଆନ୍ଦୋଳନ କରିଛନ୍ତି। ରାଜନୈତିକ ନେତୃବୃନ୍ଦ ତାକୁ ସମର୍ଥନ ବି କରିଛନ୍ତି। ଆଜି ମଧ୍ୟ ସେଇ ଢଙ୍ଗରେ ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ? ଆଲୋଚନା ଚକ୍ରରେ ଭାଗ ନେଇ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ କହିଛନ୍ତି, ଦେଶରେ ଏପରି କୌଣସି ବିଶ୍ୱବିଦ୍ୟାଳୟ ନାହିଁ ଯାହା ଉପନିବେଶବାଦର ଚିହ୍ନ ବହନ କରୁଛି। ଏବେ ଉପନିବେଶବାଦରୁ ମୁକ୍ତିର ସମୟ ଆସିଛି। ଏଥିସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ବଦଳାଇ ଆମ ଜାତିର ପରିଚୟ ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ଦାବି କରିଛନ୍ତି ହରପ୍ରସାଦ ଦାସ। ଆଉ 40-50ଟା ଉପରେ ଯେଉଁ central university plus unitary university ଆମ ଭାରତରେ ଅଛି, ଗୋଟିଏ ବି କାହାରି ନାଁରେ ଗୋଟେ କଲୋନିଆଲ ମାଷ୍ଟରର ନାଁ ଯୋଡ଼ା ହେଇନାହିଁ। ଚମଚାଗିରିରେ ତ ବି ଆମର ପ୍ରସିଦ୍ଧି ରହିଛି ନା? ଆମେ ବି ଅଧସ୍ତନ ଭାବରେ ମଧ୍ୟ କିଛି କମ୍ ସର୍ଭିସ୍ ଦେଇନୁ ତାଙ୍କୁ। ସେ ଇତିହାସକୁ ଆମର ଭୁଲିବାକୁ ପଡ଼ିବ। ବର୍ତ୍ତମାନ ଯୁବପିଢ଼ି ପାଇଁ ସେ ଇତିହାସ ଆଦୌ ପ୍ରାସଙ୍ଗିକ ନୁହେଁ। ରେଭେନ୍ସାର ପ୍ରସିଦ୍ଧି ରେଭେନ୍ସାଙ୍କ ଯୋଗୁଁ ନୁହେଁ, ରେଭେନ୍ସାଙ୍କ ପ୍ରସିଦ୍ଧି ତାଙ୍କର ଛାତ୍ର ଏବଂ ଶିକ୍ଷକମାନଙ୍କ ଯୋଗୁଁ। ସେପଟେ ଆରମ୍ଭ ରେଭେନ୍ସା କଲେଜର ଯେଉଁ ନାଁ ବିତର୍କ, ମାନ୍ୟବର ମନ୍ତ୍ରୀ ଦେଇଥିଲେ ସେଥିରେ ଗୋଟେ ତାଙ୍କ ଷ୍ଟେଟମେଣ୍ଟରେ ଯେ ବିତର୍କ ହେବାର ଆବଶ୍ୟକତା ଅଛି। ତେଣୁ ବିତର୍କ ଚାଲିଛି, ଚାଲୁ। ବିତର୍କରୁ ଯାହା ନିର୍ଯାସ ବାହାରିବ ସେ ଅନୁଯାୟୀ। Report, Argus news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।